Hi guys, welcome to Tadka Talk with Sangeeta. ନମସ୍କାର ଦର୍ଶକ ବନ୍ଧୁ। ଆଜି ମୋ ଝିଅର ଅତି ପ୍ରିୟ veg corn and mushroom momo ମୁଁ ତା'ର ଫରମାଇଶରେ ବନେଇଛି। ଏହି ମୋମୋ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଏହାକୁ ଖାଇ ସେ ଏତେ ଖୁସି ହୋଇଛି, ଯାହା ମୁଁ ଆପଣଙ୍କୁ କହି ବୁଝେଇ ପାରିବିନି। ତେବେ ଚାଲନ୍ତୁ, ଆଜି ଆମେ ଏହି ସ୍ପାଇସି ଆଣ୍ଡ ଜୁସି ମୋମୋ ରେସିପି ଶିଖିବା। ସର୍ବପ୍ରଥମେ ଆମେ ମୋମୋ ପାଇଁ do ବନେଇବା। ଏଥିପାଇଁ ଗୋଟେ ପାତ୍ରରେ କିଛି ମଇଦା ନେଇ ସେଥିରେ ଅଳ୍ପ ଲୁଣ ଏବଂ ଟିକେ ତେଲ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାପରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନିଅନ୍ତୁ ଓ ଏକ ସଫ୍ଟ do ready କରି ରଖନ୍ତୁ। ଏହାକୁ ଏବେ 15ରୁ 20 ମିନିଟ୍ ପାଇଁ ଘୋଡ଼ାଇ ରଖିଦେବା। ଚାଲନ୍ତୁ, ଏବେ ଆମର ସ୍ପେଶାଲ ଷ୍ଟଫିଂ ବନେଇବା ପାଇଁ ପିଆଜ, ପତ୍ରକୋବି, ଗାଜର, capsicum, mushroom, green chilli, sweet corn, ଅଦା ଓ ରସୁଣକୁ ଫାଇନଲି ଚପ୍ କରି ରଖିଦେବା। ଏବେ ଗୋଟେ ପ୍ୟାନରେ ତେଲ ଗରମ କରି ସେଥିରେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ଅଦା ଓ ରସୁଣକୁ ପକାଇ ଟିକେ ଭାଜିବା। ଫ୍ଲେଭର ପାଇଁ 1 ସ୍ପୁନ୍ ବଟର୍ ଦେଇ ଭାଜିବା। ତାପରେ ଫାଇନଲି ଚପ୍ କରି ରଖିଥିବା ସବୁ veggies, 1 spoon oregano, 1 spoon tomato sauce, 1 spoon Schezwan chutney, 1 spoon Maggi magic masala, 1 spoon momo masala, 1 spoon black pepper powder ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଭାଜିବା। ଭେଜିସ୍କୁ ବେଶୀ ବଏଲ୍ କରିବାନି। 50% କୁକ୍ ହୋଇଗଲେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଡୋରୁ ଛୋଟ ଛୋଟ ଗୁଳା ବନେଇ ପତଳା ପତଳା ପୁରୀ ଭଳି ବେଲି ଦିଅନ୍ତୁ। ସେହି ପୁରୀ ମଝିରେ ଏକ ଚାମଚ ଷ୍ଟଫିଂ ଦେଇ ଆପଣଙ୍କ ପସନ୍ଦର ମୋମୋ ଡିଜାଇନ୍ ବନାନ୍ତୁ। ଏବେ ଏହାକୁ ଷ୍ଟିମରରେ ଟିକେ ଅଏଲ୍ ଗ୍ରୀସ୍ କରି 10ରୁ 12 ମିନିଟ୍ ପାଇଁ ଷ୍ଟିମ୍ କରିନିଅନ୍ତୁ। ଦେଖନ୍ତୁ, ଆମର ଗରମା ଗରମ ସ୍ୱାଦିଷ୍ଟ veg corn and mushroom momo ପୁରା ରେଡ଼ି। ଏହାକୁ ଆପଣ ମାୟୋନିଜ୍ ଆଣ୍ଡ ସେଜୱାନ୍ ଚଟନି ସହ ସର୍ଭ କରନ୍ତୁ। ଏଇ ଥିଲା ଆଜିର ତଡ଼କା ଟକ୍ ୱିଥ୍ ସଙ୍ଗୀତାର ରେସିପି। ଏହି ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ବିଶେଷ କରି ପିଲାମାନେ ଏହାକୁ ଖୁବ୍ ପସନ୍ଦ କରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର। Stay tuned for next video on Tadka Talk with Sangeeta. Okay, take care, bye bye.